ଭଲ ଥିଲା କଥା ହେଇକିରି ମୁଁ ଯେତେବେଳେ ଘରୁ ଆସିଲି ମୁଁ କହିଲି ମୋତେ ଆର ଥର ତମେ ଛାଡ଼ିଲନି ମୋ ପୁଅକୁ ଛାଡ଼ ମୁଁ ଦେଖିବି ସେ ଛାଡ଼ିଲି ସେଠି ଦେଖିଲି ମୁଁ ଯାଇକିରି କହିଲି ପୁଅ ଏ ଡିଲିପ ମୋ ବୋଉ ଡାକୁଛି ଲ ମୋ ବୋଉ ଡାକୁଛି ଲ ଏମିତି ଏମିତି ମୁଣ୍ଡ ଟଙ୍ଗାରିଲା। ମାତ୍ର କେଇ ଘଣ୍ଟା ଭିତରେ ଓଲଟ ପାଲଟ ହୋଇଗଲା ସବୁ କିଛି। ପୁଅ ବଞ୍ଚିଥିବା ଶୁଣି ହସ୍ପିଟାଲରେ ଦେଖିବାକୁ ଆସିଥିଲେ ପରିବାର। ରାତି ଗୋଟାଏ ପର୍ଯ୍ୟନ୍ତ ଠିକ ଥିଲେ ଦିଲୀପ, କଥା ବି ହୋଇଥିଲେ ଦିଲୀପ କମା। ମାତ୍ର ଦୁଇ ଘଣ୍ଟା ଭିତରେ ଖବର ଆସିଲା ତୁମ ପୁଅ ଆଉ ନାହିଁ, ଯାହାକୁ ଶୁଣି ପରିବାର ସଦସ୍ୟଙ୍କ ପାଦ ତଳୁ ମାଟି ଖସିଗଲା। ହସ୍ପିଟାଲ କର୍ତ୍ତୃପକ୍ଷ ଜାଣିଶୁଣି ତାଙ୍କ ପୁଅକୁ ମାରିଦେଇଥିବା ଅଭିଯୋଗ କରିଛନ୍ତି ପରିବାର। ଦିଲୀପଙ୍କ ଭାଇଙ୍କ ଅଭିଯୋଗ କାଳେ ସତ କହିଦେବେ ଦିଲୀପ, ସେଥିପାଇଁ ହସ୍ପିଟାଲ କର୍ତ୍ତୃପକ୍ଷ ମାରି ଦେଇଛନ୍ତି। ମେଡିକାଲ କର୍ତ୍ତୃପକ୍ଷ ଦାୟୀ ନୁହେଁ, ଆଉ କିଏ ଦାୟୀ? ପ୍ରଥମେ ଯୋଉ ଲାଷ୍ଟଟା ଦେଲେ ସେମାନେ ଦେଖିକି ଦବା କଥା, ଆମେ କଣ ଦେଖିଥିଲୁ କି? ବର୍ତ୍ତମାନ କାଲି ଯେତେବେଳେ ଆମେ ଶୁଣିଲୁ ଭେଣ୍ଟିଲେଟରରୁ ବାହାରିକି ଆଇସିୟୁରୁ ବି ବାହାରିଗଲେ, ଆମେ ଜାଣିଲୁ ଯେ ସେ ସୁରକ୍ଷିତ ଆଇସିୟୁରୁ ବାହାରିଲେ। ବର୍ତ୍ତମାନ ପାଇଁ ତାପରେ ରାତିରେ 24 ଘଣ୍ଟା ହେଇନାହିଁ, 12 ଘଣ୍ଟା ଭିତରେ ମାରିଦେଲେ, ତା ମାନେ କ'ଣ? ମୋ ଭାଇ ଭଲ ହେଇଥିଲେ ସବୁ କହିଥାନ୍ତା, ସବୁ ବାହାରିଥାନ୍ତା, ପଦାକୁ ଆସି ଯାଇଥାନ୍ତା, ସେଥିପାଇଁ ତାକୁ ମାରି ଦିଆଗଲା। ଡାକିଲି ଦିଲୀପରେ, ଦିଲୀପରେ ମୁଁ ମାଉଁରେ, ମାଉସୀ ଆଇଛି, ଅନେଇଲା ଏମିତି ଝିଅ ଦେଖିଲା, ଆଖି ଚଳଚଳ ନୁହ କରୁଛି, ଏମିତି ଅନେଇଲା ମତେ। ତ 2ଟା ରାତିରେ କହିଲେ ତମର ତମ ପୁଅର ଆଉ ହାର୍ଟ ଚାଲୁନି, ବିପି ଚାଲୁନି, ତମେ ଆସ ଆଉ, ତମର କିଏ ଅଛି ଡାକ ଆଉ। ମୁଁ କହିଲି ମୋ ପାଖରେ କିଏ ପୁରୁଷ ପିଲା ନାହାନ୍ତି, ଆମେ 2 ଭଉଣୀ ଅଛୁ। ମୃତଦେହକୁ ନେଇ ଏବେ ବି ସସ୍ପେନ୍ସ ଜାରି। ମୃତଦେହର ହେବ ଡିଏନ୍ଏ ଟେଷ୍ଟ, ଦିଲୀପ ଜ୍ୟୋତିଙ୍କ ପରିବାରଠୁ ସାମ୍ପୁଲ ଅଣାଯିବ, ଶବ ବ୍ୟବଚ୍ଛେଦ ପାଇଁ ଏମ୍ସ ପଠାଯିବ ମୃତଦେହ। ଡିଏନ୍ଏ ରିପୋର୍ଟ ଆସିବା ପର୍ଯ୍ୟନ୍ତ ସଂରକ୍ଷିତ ରହିବ ମୃତଦେହ, ଏହାପରେ ଚିତ୍ର ସ୍ପଷ୍ଟ ହେବ ବୋଲି କହିଛନ୍ତି ଆଡିସନାଲ ଡିସିପି। ବଡିକି ଆମେ ପଠାଇଦେବୁ ପୋଷ୍ଟମର୍ଟମ ପାଇଁ ଏମ୍ସକୁ। ଏମ୍ସରେ ପୋଷ୍ଟମର୍ଟମ ହେଲା ପରେ ବଡି ଆଜି ବି ତାଙ୍କର ଯେତେ ପୋଷ୍ଟମର୍ଟମ ଟାଇମ୍ରେ ତାଙ୍କର ଡିଏନ୍ଏ ସାମ୍ପଲ ଯାହା ଯାହା ଦରକାର ଆମେ କଲେକ୍ସନ କରିନେବୁ, ଦେନ୍ ବଡି ପ୍ରିଜର୍ଭ କରିକି ରଖିବୁ ଫର ଆଇଡେଣ୍ଟିଫିକେସନ ଡିଏନ୍ଏ ପ୍ରୋଫାଇଲ ପାଇଁ, ତ ବଡି ଆମର ଏମ୍ସରେ ହିଁ ରହିବ। ହାଇଟେକ୍ ମେଡିକାଲ କଲେଜରେ ଗତ 29 ତାରିଖରେ ଏସି ଗ୍ୟାସ୍ ବିସ୍ଫୋରଣରେ 4 ଜଣ ଗୁରୁତର ହୋଇଥିଲେ, ସେମାନଙ୍କ ମଧ୍ୟରୁ ଗତ 30 ତାରିଖରେ ଜଣଙ୍କ ମୃତ୍ୟୁ ହୋଇଥିଲା। ମୃତଦେହ ଦିଲୀପ ସାମନ୍ତରାୟଙ୍କର ବୋଲି କହି ମେଡିକାଲ କର୍ତ୍ତୃପକ୍ଷ ପୋଲିସକୁ ହସ୍ତାନ୍ତର କରିଥିଲେ। ସ୍ୱାମୀଙ୍କ ମୃତ୍ୟୁକୁ ସହି ନପାରି ଆତ୍ମହତ୍ୟା କରିଥିଲେ ଦିଲୀପଙ୍କ ପତ୍ନୀ। ଏହାପରେ ଗତ ଗୁରୁବାରରେ ଭେଣ୍ଟିଲେଟରରୁ ଜଣେ ଯୁବକ ବାହାରିବା ପରେ ନିଜକୁ ଦିଲୀପ ସାମନ୍ତରାୟ କହିବା ପରେ ଆରମ୍ଭ ହୋଇଥିଲା ଦ୍ୱନ୍ଦ୍ୱ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦେବେନ୍ଦ୍ର ମଲ୍ଲିକଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।